ପାଟନାଗଡ଼ର ନବନିର୍ବାଚିତ ବିଧାୟକଙ୍କର ଦବଙ୍ଗିରି। ବିଧାୟକ ସରୋଜ ମେହେର ଜଣେ ସରକାରୀ କର୍ମଚାରୀଙ୍କୁ ଦୁର୍ବ୍ୟବହାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ରାସ୍ତା କାମରେ ନିୟୋଜିତ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ଉଡ୍ବସ୍ ମଧ୍ୟ କରିଛନ୍ତି ବିଧାୟକ। ଭିଡ଼ିଓରେ ତାଙ୍କୁ 100 ଥର ଉଡ୍ବସ୍ ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ମଧ୍ୟ କହିଛନ୍ତି, ମୁଁ ଏମ୍ଏଲ୍ଏ ଅର୍ଡର୍ ଦେଉଛି 5 ମିନିଟ୍ରେ 100 ଥର ଉଡ୍ବସ୍ ହୁଅ, ନହେଲେ ପବ୍ଲିକ୍ ମିସ୍ତୁକ୍ ପିଟିବେ। ଏ ଭିଡ଼ିଓ ଭାଇରାଲ ପରେ ବିଧାୟକଙ୍କର ଏଭଳି ଆଚରଣକୁ ବିଭିନ୍ନ ମହଲରେ ନିନ୍ଦା କରାଯିବା ସହିତ ରାଜନୈତିକ ପାଣିପାଗ ସରଗରମ ହୋଇଛି। ପିସିସି ସଭାପତି ପ୍ରତିକ୍ରିୟାରେ କହିଛନ୍ତି, ବିଧାୟକ ଏଭଳି କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ, ମୁଖ୍ୟମନ୍ତ୍ରୀ ତାଙ୍କ ବିଧାୟକମାନଙ୍କୁ ସଂଯମତା ଶିଖାନ୍ତୁ, ଖରାପ ପରମ୍ପରା ସୃଷ୍ଟି କରାନଯାଉ ବୋଲି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ଘଟଣାକୁ ନେଇ ବିଧାୟକ ସରୋଜ ମେହେର ଦୁଃଖ ପ୍ରକାଶ କରିଥିବା ବେଳେ ପୁରା ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ବଲାଙ୍ଗୀର ଜିଲ୍ଲାପାଳ। କରିବି ତାଙ୍କର ଏମ୍ଏଲ୍ଏ ମାନଙ୍କୁ ସଂଯତ ହେବା ପାଇଁ ଶିକ୍ଷା ଦିଅନ୍ତୁ, ଖରାପ ପରମ୍ପରା ସୃଷ୍ଟି ନ କରନ୍ତୁ, ଏହା ଅତି ନିନ୍ଦନୀୟ ଏବଂ ଦୁର୍ଭାଗ୍ୟଜନକ। ଉଦ୍ବୋଷ କରିବା ତ ଆଦୌ ସମୀଚୀନ ନୁହେଁ, ତେଣୁକରି ଯଦି କରିଛନ୍ତି ତାକୁ ତନଖି କରି ଦେଖିବେ ମାନ୍ୟ ମୁଖ୍ୟମନ୍ତ୍ରୀ ବା ଅନ୍ୟ ଦେଖିଲା ପରେ ଯାହା ତାଙ୍କର ଯାହା ଉଦ୍ବୋଧ ହେବେ, ଯାହା ନିଷ୍ପତ୍ତି ନେବେ, ସବୁ ନିଷ୍ପତ୍ତି ଆମ ରାଜ୍ୟର ଯାହା କିଛି ନିଷ୍ପତ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଉପରେ ହିଁ ନିର୍ଭର।